ଲେନା ସିମେଣ୍ଟର ଅଧିଗ୍ରହଣ କରିବ ଅମ୍ବୁଜା ସିମେଣ୍ଟ। 10,422 କୋଟି ଟଙ୍କାରେ ହୋଇଛି ଡିଲ୍। ଆଦାନୀ ଗ୍ରୁପ୍ରେ ସିମେଣ୍ଟ ବ୍ୟବସାୟ କ୍ଷେତ୍ରରେ ଥିବା କମ୍ପାନୀ ଅମ୍ବୁଜା ସିମେଣ୍ଟ ନିଜର ବ୍ୟବସାୟ ସମ୍ପ୍ରସାରଣ ପାଇଁ ଏ ନୂଆ ଅଧିଗ୍ରହଣ କରିବାକୁ ଯାଉଛି। ପେନା ସିମେଣ୍ଟକୁ 10,422 କୋଟି ଟଙ୍କାରେ ଅଧିଗ୍ରହଣ ପାଇଁ ଘୋଷଣା କରିଛି ଆଦାନୀ ସିମେଣ୍ଟ। ଏହି ଅଧିଗ୍ରହଣ ପରେ ଆଦାନୀ ଗ୍ରୁପ୍ର ସିମେଣ୍ଟ ଉତ୍ପାଦନ କ୍ଷମତାରେ ବାର୍ଷିକ 14 ମିଲିୟନ୍ ଟନ୍ ବୃଦ୍ଧି ହେବ। ଏଥିସହ ମୋଟ ସିମେଣ୍ଟ ଉତ୍ପାଦନ କ୍ଷମତା ବାର୍ଷିକ 99 ମିଲିୟନ୍ ଟନ୍କୁ ବୃଦ୍ଧି ପାଇବ। ପେନା ସିମେଣ୍ଟର 100% ଷ୍ଟେକ୍ ଅଧିଗ୍ରହଣ ପାଇଁ ଚୁକ୍ତି କରିଛି ଅମ୍ବୁଜା ସିମେଣ୍ଟ। ଏହାଦ୍ୱାରା ଆଦାନୀ ସିମେଣ୍ଟ 2028 ସୁଦ୍ଧା ନିଜର ଉତ୍ପାଦନ କ୍ଷମତା 140 ମିଲିୟନ୍ ଟନ୍ ବୃଦ୍ଧି କରିବାକୁ ଯେଉଁ ଲକ୍ଷ୍ୟ ରଖିଛି ସେ ଦିଗରେ ଏହା ଏକ ବଡ଼ ପଦକ୍ଷେପ। ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଏବଂ ରାଜସ୍ଥାନରେ ପେନା ସିମେଣ୍ଟର ବାର୍ଷିକ 14 ମିଲିୟନ୍ ଟନ୍ କ୍ଷମତା ବିଶିଷ୍ଟ ସିମେଣ୍ଟ ଉତ୍ପାଦନ ପ୍ଲାଣ୍ଟ ରହିଛି। ଯୋଧପୁର ପ୍ଲାଣ୍ଟରେ ଥିବା ବଳକା କ୍ଲିଙ୍କର ସିମେଣ୍ଟ ଗ୍ରାଇଣ୍ଡିଂ କ୍ଷମତାରେ ଅତିରିକ୍ତ 3 ମିଲିୟନ୍ ଟନ୍ କ୍ଷମତା ଯୋଗ କରିବ। ପେନା ସିମେଣ୍ଟ ପାଖରେ ବର୍ତ୍ତମାନ 10 ମିଲିୟନ୍ ଟନ୍ କାର୍ଯ୍ୟକ୍ଷମ ରହିଥିବା ବେଳେ ବାକି 4 ମିଲିୟନ୍ ଟନ୍ ନିର୍ମାଣାଧୀନ ରହିଛି, ଯାହାକି ଆସନ୍ତା 6-12 ମାସ ମଧ୍ୟରେ ଏହା ସମ୍ପୂର୍ଣ୍ଣ ହେବ। ଆଦାନୀ ସିମେଣ୍ଟର ସାମୁଦ୍ରିକ ପରିବହନ ସହ କୋଲକାତା, ଗୋପାଳପୁର, କରାଇକାଲ, କୋଚି ଏବଂ କଲମ୍ବୋରେ ଥିବା ବଲ୍କ ସିମେଣ୍ଟ ଟର୍ମିନାଲ ଯୋଗେ ଦେଶର ବିଭିନ୍ନ ଭାଗରେ ସିମେଣ୍ଟ ପହଞ୍ଚିପାରୁଛି। ଏହି ଅଧିଗ୍ରହଣ ପରେ ପୁରା ଦେଶରେ ଆଦାନୀ ସିମେଣ୍ଟର ମାର୍କେଟ ସେୟାରରେ 2% ବୃଦ୍ଧି ସହ ଦକ୍ଷିଣ ଭାରତରେ 8% ଅଭିବୃଦ୍ଧି ହେବ। ଇଣ୍ଟରନାଲ୍ ଆକ୍ୟୁରାଲ ମାଧ୍ୟମରେ ଏ ଅଧିଗ୍ରହଣ ପାଇଁ ପାଣ୍ଠି ସଂଗ୍ରହ କରାଯିବ। ଏହି ଅଧିଗ୍ରହଣକୁ ନେଇ ଅମ୍ବୁଜା ସିମେଣ୍ଟ ସିଇଓ ଏବଂ ସର୍ବକାଳୀନ ନିର୍ଦ୍ଦେଶକ ଅଜୟ କପୁର କହିଛନ୍ତି, ଏହା ଅମ୍ବୁଜା ସିମେଣ୍ଟର ଅଭିବୃଦ୍ଧିରେ ଏକ ବଡ଼ ପଦକ୍ଷେପ। ଏହି ଅଧିଗ୍ରହଣ ଜରିଆରେ ଦକ୍ଷିଣ ଭାରତରେ ନିଜର ସ୍ଥିତି ମଜବୁତ କରିଛି ଆଦାନୀ ସିମେଣ୍ଟ। ଏଥିସହ ପୁରା ଦେଶରେ ସିମେଣ୍ଟ କ୍ଷେତ୍ରରେ ମାର୍କେଟ ଡିଲର ହେବାକୁ ନିଜର ସ୍ଥିତି ମଜବୁତ କରିଛି ଆଦାନୀ ସିମେଣ୍ଟ। ଅମ୍ବୁଜା ସିମେଣ୍ଟ ଦେଶର ଏକ ଅଗ୍ରଣୀ ସିମେଣ୍ଟ କମ୍ପାନୀ, ଏହା ଆଦାନୀ ସିମେଣ୍ଟର ଏକ ଅଂଶୀଦାର କମ୍ପାନୀ। ଅମ୍ବୁଜା ସିମେଣ୍ଟ ଏବଂ ଏହାର ସହଯୋଗୀ କମ୍ପାନୀ ଏସ୍ସିସି ଏବଂ ସାଙ୍ଘି ଇଣ୍ଡଷ୍ଟ୍ରିଜ୍ ସହ ମିଶି ଆଦାନୀ ଗ୍ରୁପ୍ର ମୋଟ ସିମେଣ୍ଟ ଉତ୍ପାଦନ କ୍ଷମତା ବାର୍ଷିକ 78.9 ମିଲିୟନ୍ ଟନ୍ ରହିଛି। ଆଦାନୀ ଗ୍ରୁପ୍ ପାଖରେ ଦେଶବ୍ୟାପୀ ବର୍ତ୍ତମାନ 18 ଇଣ୍ଟିଗ୍ରେଟେଡ୍ ସିମେଣ୍ଟ ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟ ଏବଂ 19 ସିମେଣ୍ଟ ଗ୍ରାଇଣ୍ଡିଂ ୟୁନିଟ୍ ରହିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।